ଥରେ ବାବା ଧବଳେଶ୍ୱରଙ୍କର ପାଖରେ ଲାଗି ହୁଏ ବାବାଙ୍କର ପ୍ରିୟ ଭୋଗ ମାଣ୍ଡୁଅ ଭୋଗ। ଏଇ ଭୋଗଟି ପାଇବା ପାଇଁ ଶ୍ରଦ୍ଧାଳୁମାନେ କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଧବଳେଶ୍ୱର ପୀଠକୁ। ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ଦେଖେଇବେ ତମାମ ଚିତ୍ର ଦେଖେଇବେ। ନିର୍ଦ୍ଦିଷ୍ଟ ସେବାୟତ ଯିଏକି ରହିଛନ୍ତି କେବଳ ଏଇ ମାଣ୍ଡୁଅ ଭୋଗ ପ୍ରସ୍ତୁତ କରିଥାନ୍ତି ବର୍ଷକୁ ଥରେ, ଯାହାକି ଜାଗର ରାତିରେ ବାବାଙ୍କ ପାଖରେ ଲାଗି ହୋଇଥାଏ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ମଇସା କହିବେ ଆପଣ ଯେଉଁ ମାଣ୍ଡୁଅ ଭୋଗ ତିଆରି କରୁଛନ୍ତି କେମିତି କ'ଣ ଏହାର ପ୍ରସ୍ତୁତି କରାଯାଇଥାଏ? ଆଜ୍ଞା, ଚାଉଳ ଗାଧୁଆ ପାଧୁଆ କରିକିନି ଶୁଦ୍ଧ ପୁତ୍ରରେ ଚାଉଳକୁ ତିନ୍ତା ଯାଏ। ତିନ୍ତା ସାରିଲେ ତାକୁ ଚୁନା କୁଟାଯାଏ। ଶୁଦ୍ଧ ପୁତ୍ରରେ କୁଟିକିନି ତାକୁ ଚଲା ହୁଏ। ଚଲା ହେଇକିନି ଆସିକିନି ଗୁଡ଼ ପାଗ ନଡ଼ିଆ ମଧୁରୀ ଅଳେଇଚ ଏସବୁ ଦିଆ ହେଇକି ପାଗ କରା ହେଇକି ଯନ୍ତୁଣୀ ତିଆରି କରାଯାଏ। ତାପରେ ପାଗ ହେଇକି ଛଣା ଯାଏ। ଆଜ୍ଞା, ନାଇଁ ସେଇଦିନ ତ ଆଉ ସେଇଦିନ ମନରେ କେତେ ଖୁସି ଅଛି ଯେ ଆପଣଙ୍କ ହାତ ତିଆରି ପିଠା ଠାକୁରଙ୍କ ପାଖରେ ଲାଗି ହବ? ଆଜ୍ଞା, ସେ ପ୍ରଭୁ ଜାଣନ୍ତି ସେ ଶୁଦ୍ଧ ପୁତ୍ରରେ ତିଆରି। ଆମେ 60 ବର୍ଷ ହେଲା କଲୁ। ଆଜ୍ଞା ଆଜ୍ଞା ଆଜ୍ଞା, ଖୁସି ସେ ସେବାଠୁ ସେବା ଅଛି ପ୍ରଭୁଙ୍କ ସେବା। ଆଜ୍ଞା, ଆଜି ହଉଛି ପ୍ରିୟ ଭୋଗ। ହଁ, ଗ୍ୟାସରେ ବି ଛାଣିଲେ ହବ, ଆମେ କାଠ ଚୁଲିରେ ତିଆରି କରୁଛୁ। ନିଶ୍ଚିନ୍ତ ଭାବରେ ଦେଖୁଥିଲେ କେଉଁଭଳି ଭାବରେ ଯେଉଁ ନିର୍ଦ୍ଦିଷ୍ଟ ସେବାୟତ ରହିଛନ୍ତି ବାବାଙ୍କର ପ୍ରିୟ ମାଣ୍ଡୁଅ ଭୋଗ ପ୍ରସ୍ତୁତିରେ ଲାଗି ରହିଛନ୍ତି। ଅନ୍ୟପଟେ ମଧ୍ୟ ଦେଖିବା ସେଇ ମାଣ୍ଡୁଅ ଭୋଗ କିଛି ଭୋଗ ମଧ୍ୟ ବିକ୍ରି କରାଯାଉଛି, ଯାହାକି ଶ୍ରଦ୍ଧାଳୁମାନେ ଆସୁଛନ୍ତି ନେବା ପାଇଁ। ଏଇ ଏଇ ପ୍ରସିଦ୍ଧ ଭୋଗ ଯାହାକି ବର୍ଷକୁ ଥରେ ଜାଗର ରାତିରେ ବାବାଙ୍କ ପାଖରେ ଲାଗି କରାଯାଏ, ଯାହାକି ପ୍ରସ୍ତୁତକାରୀ କହୁଛନ୍ତି କି ସୁତପୁତ ଭାବରେ ତାକୁ ତିଆରି କରନ୍ତି। ଏବଂ ଏ ଭୋଗଟିର ବିଶ୍ୱସ୍ତ ରହିଛି ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୁଏ। ଏବଂ ଅନ୍ୟପଟେ ଯେଉଁମାନେ ପିଠାକୁ କରୁଛନ୍ତି, ଯେଉଁ କାରିଗରମାନେ କରୁଛନ୍ତି, ସେମାନେ ଅତ୍ୟନ୍ତ ଖୁସି, କାହିଁକିନା ତାଙ୍କର ହାତ ତିଆରି ପିଠା ବାବାଙ୍କ ପାଖରେ ଲାଗି କରାଯାଇଥାଏ। ଇଏ ରହିଥିଲା ମାଣ୍ଡୁଅ ଭୋଗର ବିଶେଷତ୍ୱ। ଏ ମାଣ୍ଡୁଅ ଭୋଗଟି କେବଳ ଓଡ଼ିଶାର ଏଇ ଧବଳେଶ୍ୱର ପୀଠରେ ହିଁ ଦେଖିବାକୁ ମିଳିଥାଏ, ଅନ୍ୟ କେଉଁଠାରେ ତାହା ଦେଖିବାକୁ ବିଶେଷ ଭାବେ ମିଳେ ନାହିଁ। କଟକ ଜିଲ୍ଲା ଆଠଗଡ଼ରୁ କ୍ୟାମେରା ପର୍ସନ୍ ଅଞ୍ଜନଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।